ରାଜ୍ୟ ପରେ ଏବେ ଆଳୁ ଉପରେ ପାହାର। 2 ଦିନ ମଧ୍ୟରେ ଆଳୁ ଧଡ଼ା 3 କେଜି ପିଛା 10 ଟଙ୍କା ବୃଦ୍ଧି ହେଲାଣି। ଆଳୁ ଧଡ଼ା 60 ଟଙ୍କା ଥିଲା ବେଳେ ଏବେ 70ରେ ପହଞ୍ଚିଛି। ସେହିପରି କଟକ ଛତ୍ରବଜାରରେ ପିଆଜ ଦର 80ରୁ ବଢ଼ି 110 ବା 120 ପହଞ୍ଚିଲାଣି। ପିଆଜର ଅହେତୁକ ଦର ବୃଦ୍ଧି ପରେ ଏବେ ଆଳୁର ପାଳି। 2 ଦିନରେ ଆଳୁ ଧଡ଼ା 3 କେଜି ପ୍ରତି 10 ଟଙ୍କା ବୃଦ୍ଧି ପାଇଛି। ଧଡ଼ା 60 ଟଙ୍କା ଥିଲା ବେଳେ 2 ଦିନରେ 10 ଟଙ୍କା ବଢ଼ି 70 ହେଲାଣି। ସେହିପରି କଟକ ଛତ୍ରବଜାରରେ ପିଆଜ ଦର 60 ଟଙ୍କା ଦେଲା ବେଳେ 80 ଟଙ୍କା ଥିଲା ବେଳେ ବଢ଼ି 110 ବା 120 ପହଞ୍ଚିଲାଣି। ମହାରାଷ୍ଟ୍ର ନାସିକରେ ବର୍ଷା ଯୋଗୁଁ ପିଆଜ ଅମଳ ବାଧାପ୍ରାପ୍ତ ହୋଇଛି। ବର୍ଷା ଯୋଗୁଁ ପିଆଜ ନଷ୍ଟ ହେବାରୁ ପିଆଜ ଦର ବଢ଼ିଥିଲା। ଏବେ ଦେଶବ୍ୟାପୀ ସିଏ ହିଂସା ଯୋଗୁଁ ପରିବହନ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଛି, ଫଳରେ ଆଳୁର ଦର ବୃଦ୍ଧି ହୋଇଛି ବୋଲି ବ୍ୟବସାୟୀମାନେ କହିଛନ୍ତି।